ସର୍ବପ୍ରଥମେ ନମସ୍କାର। ବୁମ୍ ଟିକେ ତଳେ ରଖ, ନହେଲେ କାମୁଡ଼ି ପକେଇବି। ବହୁତ ଖୁସି ଲାଗୁଛି ଆଜି ଭାଇଙ୍କର ଯୋଉ ମାନେ ଗୋଟେ ସୁନ୍ଦର ଗୀତଟେ ନେଇକି ଆସିଛନ୍ତି। ଗୋଟେ ଭାଇ କମ୍ପୋଜ କରିଛନ୍ତି, ଆଶୁତୋଷ ଭାଇ। ଭାଇ ଲକି ଏକ୍ସପ୍ରେସ ଭାଇ, ତାଙ୍କ ଚ୍ୟାନେଲ ଲକି ଏକ୍ସପ୍ରେସ, ତାଙ୍କ ନାଁ ଲକି। ଆଉ ସିଏ ନିଜେ ପ୍ରଡ୍ୟୁସ କରୁଛନ୍ତି, ଇଏ ଭାଇମାନେ ତାଙ୍କୁ ସହଯୋଗ କରୁଛନ୍ତି। ଚେଣ୍ଡା ଭାଇ ଦେଇଦିଅ, ପବନ ବାଜିବ। ଏତେ ସୁନ୍ଦର ଗୀତଟି ମୁଁ ଯେତେବେଳେ ଶୁଣିଲି, ମୁଁ ଫାଷ୍ଟ କହିଲି ମୁଁ ପାରିବି ନାହିଁ, ମୁଁ ପାରିବି ନାହିଁ, ମୁଁ ମନା କରିଦେଲି। ଲକି ଭାଇ ମୋତେ ପୁଣି ମୋଟିଭେଟ୍ କଲେ, ନାଇଁ ଭାଇ ଆପଣ ପାରିବେ, ଆପଣ କଣ୍ଠଦାନ କରିପାରିବେ। ଏବଂ ଏତେ ପ୍ରୋତ୍ସାହନ ଦେଲେ ମୋତେ, ଏତେ ଭରସା କଲେ, ବିଶ୍ୱାସ କରନ୍ତୁ ଏତେ ଭରସା କଲେ, ମୋତେ ଲାଗିଲା ଯେ ମୁଁ କରିପାରିବି। ତେଣୁ ମୁଁ ଆସିଲି। ମୋର ଯୋଉ ଏଇ ଯୋଉ ଗଳା ବିଏମସି ନଳା, ତଥାପି ମୁଁ ଚେଷ୍ଟା କରିଛି, ମାନେ ଚେଷ୍ଟା କ'ଣ କରିବି, ଏପର୍ଯ୍ୟନ୍ତ କରିନାହିଁ ଚେଷ୍ଟା, ମାନେ ସେପଟେ ଯାନ୍ତ୍ରିକ ତ୍ରୁଟି ସବୁ ଅଛି। ତଥାପି ଆପଣମାନେ ବାଇଟ୍ ନେଇଯିବା ପାଇଁ ଆଗତରା ଇଏ କଲେ। ତେଣୁ ମୁଁ ଚେଷ୍ଟା କରିବି ଭାଇ, କାଲି ସକାଳ ଯାଏଁ ପଛେ ଏଇଠି ଆଣ୍ଠେଇବି, କିନ୍ତୁ ଗାଇକି ଯିବି। ଗୀତଟା କଣ ରହିଛି ଟିକିଏ, ମାନେ ପ୍ରଥମ ଗୀତଟା ରହିଛି ଆମର ହେ ପ୍ରଭୁ ଦେଖା ଦେ, ଏବଂ ତା ସାଙ୍ଗରେ ଦେଖା ଦେବା ସାଙ୍ଗରେ ପ୍ରାୟ ଦୁଇ ତିନୋଟି, ଦୁଇ ତିନୋଟି ନାହିଁ, ଗୋଟିଏ ମାଣ୍ଡୁ, ଗୋଟିଏ ମାଣ୍ଡୁ, କାହିଁକିନା ଆଜିକାଲି ସମ୍ଭାଳିବା କଷ୍ଟ ହେଇଯାଉଛି ନା, ତ ଗୋଟେ ମାଣ୍ଡୁ। ଏଇ ପ୍ରକାର ଗୋଟେ ଗୀତ ଅଛି। ଗୋଟେ ନା ଦିଟା? ଗୋଟେ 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 ଗୋଟେ। ହଁ, ହେ ପ୍ରଭୁ ଦେଖା ଦେ, ଗୋଟେ ମାଣ୍ଡୁ ଦେ। ମାଣ୍ଡୁଟା କାହା ପାଇଁ ଦରକାର? ଗୁଲୁଆଙ୍କୁ ଦରକାର ମାଣ୍ଡୁ? ମୁଁ ତ ବୈବାହିକ, ଯଦି ତଥାପି କୋଉଠି ଛାଡ, ସେ ଆଡ଼ିକି ଯିବାନି। ହେଲା, ହେ ପ୍ରଭୁ ଦେଖା ଦେ ଗୋଟେ।